ସବୁଦିନ ପରି ଠାକୁରଙ୍କୁ ପୂଜା କରିବା ପାଇଁ ଠାକୁରଙ୍କ ଚରଣ ସ୍ପର୍ଶ କରିବା ପାଇଁ ଚାଲି ଆସିଥିଲେ, କିନ୍ତୁ କରେଣ୍ଟ ନଥିଲା, ସେଥିପାଇଁ ଅନ୍ଧାର ଦେଖାଯାଉ। ଦେଖନ୍ତୁ ମୁଁ ଠାକୁରଙ୍କୁ କେତେ ସୁନ୍ଦର ସଜେଇ ଦେଇଛି, ଆଉ ବହୁତ ବଢିଆ। ଆପଣ ମାନେ ବି ଏମିତି ଡେଲି ସଜାନ୍ତୁ, ଠାକୁର ନିଶ୍ଚୟ ସାହା ହେବେ। ତାପରେ ମୁଁ ପୂଜା କରି ଟିକେ ଗେଳି ନେଇଥିଲି, ମାନେ ଖାଇ ନେଇଥିଲି। ମୁଁ ଖାଇସାରି ଟିକେ ମୁଣ୍ଡ ଭଲ ଭାବରେ ବାନ୍ଧି ନେଇଥିଲି, କାରଣ ମୋର ତ ବାଳ ଗୁଡାକ ପୁରା ଝଟ କରି। ତାପରେ ମୁଁ ଖାଇସାରି ପୁରା ରେଡି ହେଇଥିଲି ସିଲେଇ ଟ୍ରେନିଂ ଯିବା ପାଇଁ। ଦେଖନ୍ତୁ ସକାଳର ଭିଉ କେତେ ସୁନ୍ଦର ହେଇଛି, ଟିକେ ଖରା ଟିକେ ବର୍ଷା, ମାନେ ବାଘ ମାମୁଁର ଯେମିତି ବାହାଘର ହଉଛି ଆଉ ଏମିତି ଆକାଶରେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବାକି ମୁଁ ସିଲେଇ ସେଣ୍ଟରରେ ଆଖପାଖରେ ପହଞ୍ଚି ଯାଇଥିଲି। ମୁଁ ଯୋଉ ଘରକୁ ଯାଉଥିଲି ଆଉ ଗୋଟେ ନୂଆ ରୁମକୁ ସିଫ୍ଟ ହେଇଯାଇଛି। ଦେଖନ୍ତୁ ଏଇଠି ମୁଁ ସିଲେଇ ଶିଖିବା ପାଇଁ ଆସିଛି, ନୂଆ ତିଆରି ଚାଲିଛି ତ ସେଇଥିପାଇଁ ସିଲେଇ ସେଣ୍ଟରକୁ ସମସ୍ତେ ପ୍ରାୟ ଆସିଯାଉଛନ୍ତି। ସବୁଦିନ ପରି ମୁଁ ଆଜି କଣ ତିଆରି କଲି ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ସିଲେଇ କରିସାରି ମୁଁ ବାହାରି ଆସିଲି, ଦେଖନ୍ତୁ କେମିତି ଟିପିରି ବର୍ଷା ପକଉଛି। ଆଜି ଯାଇ ହବ କି ନାହିଁ କହିହବନି, ହେଲେ ବି ମୁଁ ବର୍ଷାକୁ ଖାତିର ନ କରି ମୁଁ ଘରକୁ ପଳେଇ ଆସିଥିଲି। ମୁଁ ଆସିବା ବାଟରେ ଭାବିଲି ନା ମୁଁ ଟିକେ ଆମ ଗାଁ ସ୍କୁଲ ଆଡେ ଯାଏ, ମୁଁ ଅଙ୍ଗନବାଡି ସ୍କୁଲ ବୁଲିବା ପାଇଁ ଚାଲି ଯାଇ। ଦେଖନ୍ତୁ ଏମିତି ଅଙ୍ଗନବାଡି ସଜେଇଛନ୍ତି, ଦେଖିଲେ ମନ ଖୁସି ପୁରା ହେଇଯିବ। ଆପଣଙ୍କ ମାନଙ୍କ ଗାଁରେ ଏମିତି ଅଙ୍ଗନବାଡି ସଜେଇଛନ୍ତି? ଯଦି ସଜେଇଛନ୍ତି ତାହେଲେ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ କେମିତି ସଜେଇଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। ମୁଁ ବୁଲି ବୁଲାକି ଆମ ଘରକୁ ବାହାରିଲି, ଆମ ଘର ଏଇଠି ପାଖରେ। ମୁଁ ଘରେ ଆସି ପହଞ୍ଚି ଯାଇଥିଲି। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିଦେବେ। ରହିଲି।